ଜଗନ୍ନାଥ ସକାଳୁ ଆଜି ଉଠିକି କାହା ମୁହଁ ଚାହିଁଥିଲି ଦିନ ସାରା ଆଜି ଖାଇବାର ସବୁ ବଢ଼ିଆ ମିଳିଥିଲା। ଗେସ୍ କଲେ କାହା ମୁହଁ? କଥା କ'ଣ କି ଏଇ ଯେଉଁ ଭଳିଆ ଶୀତ ହେଉଛି ଏବେ ଡେଲି ରାତିରେ ଭେସଲିନ୍ ଲଗେଇକି ଶୋଇପଡ଼ୁଛି ମୁହଁରେ। ଦର୍ପଣଟା ପାଖରେ ଥିଲା। ଆଜି ସକାଳୁ ଉଠୁ ଉଠୁକା ଦର୍ପଣରେ ଆଗ ନିଜ ମୁହଁଟି ଦେଖିଥିଲି। ଦର୍ପଣ ମୁଣ୍ଡ ପାଖରେ ଥିଲା, ସେଥିପାଇଁ ଆଗ ଦର୍ପଣଟା ଧରିକି ଆଗ ନିଜ ମୁହଁଟା ଦେଖିଲି। ସେଇଥିପାଇଁ ଦିନ ସାରା ଆଜି ଖାଇବାର ବଢ଼ିଆ ମିଳିଥିଲା। ତାପରେ ଉଠିକି ସମସ୍ତଙ୍କୁ ପଚାରିଦେଲି ଆଜି କ'ଣ ରୋଷେଇ ହେବ। ତାପରେ ଆମ ଭାଗ୍ୟ ତ ଖରାପ, ଆମେ ସମସ୍ତଙ୍କୁ ପଚାରିବା ଯେ କ'ଣ ରୋଷେଇରେ ସବୁ ଖାଇବେ, କିନ୍ତୁ ଆମମାନଙ୍କୁ କିଏ ପଚାରିବ? କେବଳ ବୋପା ଘରେ ଥିଲେ ମାଆ ମାନେ ପଚାରିବେ ଯେ ଝିଅ ଆଜି କ'ଣ ରୋଷେଇରେ ଖାଇବ। ଯେହେତୁ ଆମେ ସବୁ ଶାଶୁଘରେ ଅଛୁ, ତେଣୁ ସମସ୍ତଙ୍କୁ ପଚାରିକି ତାଙ୍କ ଇଚ୍ଛା ରୋଷେଇ କରିକି ନିଜେ ଖୁସି ହେଇ ଖାଇବା କଥା। ସମସ୍ତେ ଆଜି କହିଥିଲେ ପୁରୀକୁ ବଢ଼ି ଆଳୁ ଝୋଳ ହେବ, ତାପରେ କରିଦେଲି ପୁରୀ ବଢ଼ି ଆଳୁ ଝୋଳ, ସମସ୍ତେ ଖାଇଦେଲୁ। ତାପରେ ଆମ ଘରକୁ ଆସିଥିଲା ଆଜି ମୁଠି ଶାଗ କେଉଁ ମାନେ ଖାଇଲେଣି କମେଣ୍ଟରେ କହିବେ, କାରଣ ଆମ ଆଡ଼େ ତ ମୁଠି ଶାଗ ମିଳିଲାଣି। ଡେଲି ଏବେ ପ୍ରେସର କୁକରରେ ଅଧା ହେଉଛି, ମାନେ ଏତିକି ଆମର ଡାଲମା ବି ହେଉନଥିବ ଯେତିକି ଶାଗ ଖରଡ଼ା ହେଉଛି। ଯେଉଁଦିନ ମୁଠି ଶାଗ ଖରଡ଼ା ହେଇଥିବ ସମସ୍ତେ ଆଗ ତାଟିଏ ତାଟିଏ ଖାଇଦେବ, ଭାତ ପଛରେ ଖିଆ ହେବ। ତାପରେ ମୋ ପୁଅ ଆଜି କହିଥିଲା ତୁ ଆଜି ଯାହା କରୁଛୁ କରେ, ମୋ ପାଇଁ ଚିକେନ୍ କରିବାଟା କରିଥିବୁ। ତା ପାଇଁ ଏପଟେ ଚିକେନ୍ କରିଦେଇଥିଲି। ଚିକେନ୍ ହେଇଗଲା ପରେ ତାପଟେ ଗରମ ମସଲା ପକାଇଦେଲି। ଆମ ପାଇଁ କରିଥିଲି ଫୁଲକୋବି ଆଳୁ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ବେସର ହେଇଥିଲା। ଆମେ ତ ସବୁବେଳେ ମା ପୁଅ ଗୋଟେ ଥାଳିରେ ଖାଉ, ଯେହେତୁ ଆଜି ଶୁଖୁଆ ହେଇଥିଲା ତାହାର ଗୋଟେ ଥାଳି ମୋର ଗୋଟେ ଥାଳି, ମାନେ ସେ କହିଲେ ବାସ୍ନା ବି ଯେମିତି ମୋ ନାକରେ ବାଜିବନି। ଆଉ ଏପଟେ ହେଇଗଲା ମୁଠି ଶାଗ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ କେଉଁମାନଙ୍କୁ ମୁଠି ଶାଗ ଭଲ ଆମ ଭଳିଆ ପ୍ରେସର କୁକର୍ ଫୁଲ୍ ହେଉଛି କହିବେ।